ଆମର ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ଆଜି ହେଉଛି ଗୁରୁ ଦିବସ। ଗୁରୁ ଅର୍ଥାତ ମାନେ ଆପଣଙ୍କୁ ସହଜରେ ବୁଝିବା ପାଇଁ ଗୁ ଅର୍ଥାତ ଅନ୍ଧର ଏବଂ ରୁ ଅର୍ଥ ଆଲୋକ। ଯିଏ ଅନ୍ଧାରରୁ ଆଲୋକକୁ ନେଇ ଆସେ ସିଏ ହେଉଛନ୍ତି ପ୍ରକୃତ ଜୀବନର ପ୍ରଥମ ଗୁରୁ। ତ ଏମିତି ଆମେ ବହୁତ ଗୁରୁ ଦିବସରେ ଦେଖିଛେ, ସ୍କୁଲ ମାନଙ୍କରେ ହଉ ଟ୍ୟୁସନ କ୍ଷେତ୍ରରେ ହଉ, ସବୁ ଆଜି ପିଲାମାନେ ଛାତ୍ରଛାତ୍ରୀମାନେ ନିଜ ଗୁରୁଙ୍କୁ ଆଜି ପୂଜା କରନ୍ତି। ମାତ୍ର ଆଜି ଆମେ ଆପଣଙ୍କୁ ଏପରି ଜାଗା ଏକ ଜାଗାକୁ ନେଇକି ଆସୁଛୁ ଯାହାକି ପୁରୀ ଜିଲ୍ଲାର ଚନ୍ଦନପୁର ଜାଣିଥିବେ। ଚନ୍ଦନପୁର ପାଖରେ ଗୋଟେ ଗାଁ ଅଛି, ଯେଉଁ ଗାଁର ନାଁ ହେଉଛି ତଳଜଙ୍ଗ। ସେଠି ଜଣେ ଦିଦି ଅଛନ୍ତି ଆଶାକର୍ମୀ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବହୁତ ସମ୍ମାନ ବି ମଧ୍ୟ ଦେଇଥିଲେ ଏବଂ ତାଙ୍କୁ ଚିଠି ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ ଏବଂ ଦିଲ୍ଲୀକୁ ବି ମଧ୍ୟ ଡାକିଥିଲେ, ଯାହାକି ଅଗଷ୍ଟ 15ରେ ତାଙ୍କ ଘରେ ସେ ଜଣେ ମଣିଷ ଯାହାକି ନିଜ ପିଲାମାନଙ୍କୁ ଏତେ ଉଞ୍ଚାରେ ପହଞ୍ଚାଇ ତାଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି, ସେଇଠିକାରେ ଆଜି ଗୁରୁ ଦିବସର ମାହୋଲ କିଭଳି ଭାବରେ ରହୁଛି ସେ ବାବଦରେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଆସୁଛୁ। ତ ଚାଲନ୍ତୁ ଆଉ ଡେରି ନ କରିକି ତାଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ପଚାରି ବୁଝିବା। ଆମ ସହିତ ଯୋଡ଼ି ହେଇଛନ୍ତି ଏବେ ସୁକାନ୍ତି ଜେନା, ଯିଏ ଆଶା ଦିଦି ଆଶା କର୍ମୀ ନାଁରେ ସେ ଚାରିଆଡ଼େ ପ୍ରଚାର ଆଉ ପ୍ରସାର ଲାଭ ମଧ୍ୟ ପାଇଛନ୍ତି। ତ ତାଙ୍କର ଜୀବନରେ ଆଜିକା ଡେଟ୍ରେ ସେ ଯେଉଁ ପିଲାମାନଙ୍କୁ ଆଜିକା ଡେଟ୍ରେ ମଣିଷ କରିଛନ୍ତି କେମିତି ରହିଛି ଆଜି ଗୁରୁ ଦିବସରେ ତାଙ୍କର ଏଇ ଦିନଟି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା ଜୟ ଜଗନ୍ନାଥ। ହଁ, ଆଉ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। ଆଜି ଏତେ ବଡ଼ ଗୁରୁ ଦିବସ, ଆଜି ଗୁରୁ ଦିବସରେ ଆପଣଙ୍କ ପିଲାମାନେ ଆପଣଙ୍କୁ କିଭଳି ଭାବରେ ଦେଖିଛନ୍ତି? ହଁ, ମୋ ଝିଅମାନେ ତ ନଥିଲେ, ଯାଇଥିଲେ ପରୀକ୍ଷା ଦେବାକୁ, ଆଜି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କର ମନ ପଡ଼ିଗଲା, କହିଲେ ଆଜି ଗୁରୁ ଦିବସ, ଆମ ମାଆକୁ ଆମେ ସବୁବେଳେ ପୂଜା କରୁ, ଯେହେତୁ ଆମେ 10-12 ଦିନ ହେଲା ନଥିଲୁ, ଆଜି ହେଲା ଗୋଟେ ମେନ୍ ଦିନ, ତେଣୁ ସମସ୍ତେ ଟିଚରମାନଙ୍କୁ ପୂଜା କରୁଛନ୍ତି। ଆମ ମାଆ ହେଲା ଆମର ପ୍ରଥମ ଗୁରୁ, ତେଣୁ ସେମାନେ ମୋତେ ଯେମିତି ଶିକ୍ଷକମାନଙ୍କୁ ପୂଜା କରନ୍ତି ସେମିତି ମୋତେ ପୂଜା କଲେ। ତାପରେ ମୋତେ ଟିକେ, ମୁଁ ତାଙ୍କୁ ଗେଲା କରିବାକୁ ମୋତେ ଭଲ ଲାଗେ, ମୁଁ ଟିକେ ଗେଲା କଲି ତାଙ୍କୁ। ମୋ ହୃଦୟ ଭିତରେ ଥିବା ଆଶୀର୍ବାଦ ସେମାନଙ୍କୁ ଦେଲି, ମୁଁ କହିଲି ତୁମର ମାନେ ପରବର୍ତ୍ତୀ ସମୟ ସୁଖମୟ ହେଉ, ତୁମେ ଭଲରେ କେମିତି ପାଠ ପଢ଼ିକି ସୁନାମ ଅର୍ଜନ କର, ମୋର ବି ଟିକେ ନାଁ ରଖ, ଆଉ ଭଲ ଲାଗିବ ଯିଏ କହିବେ ବାପା ଭାଇ ନଥାଇକିରି ବି ସୁଦ୍ଧା ଆଉ ମା ତା ଛୁଆମାନଙ୍କୁ ଏତେ ଦୂରକୁ ନେଇପାରିଛି। ଆଚ୍ଛା, ଆପଣ କହିଲେ ଯେ ଆପଣଙ୍କ ଝିଅମାନେ ଆଜି ଆସିକି ପହଞ୍ଚିଲେ, କୋଉଠିକି ଯାଇଥିଲେ ଆଉ କ'ଣ ପାଇଁ? ସେମାନେ ଆନ୍ଧ୍ରପ୍ରଦେଶ ଯାଇଥିଲେ ବିଡି ପରୀକ୍ଷା ଦେବା ପାଇଁ। ଆଚ୍ଛା, ଆନ୍ଧ୍ରରେ ଏବେ ସିଚୁଏସନ୍ ବହୁତ ଖରାପ, ତ କେମିତି କ'ଣ ହେଇକି ଆସିଲେ ପୁଣି ଆଜି ଏତେ ବଡ଼ ଗୁରୁ ଦିବସ, ଗୁରୁ ଦିବସରେ ହିଁ ସେମାନେ ଆସିକି ପହଞ୍ଚିଲେ? ସେମାନେ ଯେତେବେଳେ ସେ ଯେଉଁଠି ଯେଉଁ ଜାଗାରେ ପରୀକ୍ଷା ହେଉଥିଲା ସେଠୁ ଟ୍ରେନ୍ ବାତିଲ ହେଇଯିବ ବୋଲି ଆଗରୁ 2 ଦିନ ଆଗରୁ ଆସି ପହଞ୍ଚିଥାନ୍ତେ, ବନ୍ୟା ହେଇଛି ସେଠି, ଲୋକମାନଙ୍କର ପରିସ୍ଥିତି ଭଲ ନାହିଁ, ସେଥିପାଇଁ ଟ୍ରେନ୍ ବାତିଲ ହେଇଗଲା। ସେମାନେ ରେଲୱେ ଷ୍ଟେସନ୍ରେ ତାଙ୍କୁ 2 ଦିନ ରହିବାକୁ ପଡ଼ିଲା ପରେ ତାପରେ ଟ୍ରେନ୍ ଆସିବାରୁ ଓଡ଼ିଶାକୁ ସେମାନେ ଆସିଲେ। ଆଚ୍ଛା, ଆଜି ଏତେ ବଡ଼ ଗୁରୁ ଦିବସରେ ଆସିକି ଆପଣଙ୍କ ପିଲାମାନେ ଆପଣଙ୍କ ପାଖରେ ପହଞ୍ଚିଲେ, ତା ସହିତ ଆପଣଙ୍କୁ ପୂଜିଲେ ମଧ୍ୟ, ତ ଏଇ ଯେଉଁ ସମ୍ପର୍କର ମନୋଭାବର ଯେଉଁ ଡୋରିଟି କେମିତି ଲାଗୁଛି? ମୋତେ ବହୁତ ଖୁସି ଲାଗୁଛି, ଏମିତି ମୁଁ ଭାବୁଛି ଯେ ସମସ୍ତଙ୍କୁ କହୁଛି ଯେ ପ୍ରତ୍ୟେକ ପରିବାରରେ ମା ଝିଅ ହଉ କି ବାପା ମା ପୁଅ ହୁଅନ୍ତୁ ପୁଅ ଝିଅ ହୁଅନ୍ତୁ, ନିଜର ବାପା ମାଆଙ୍କୁ ଏମିତି ଗୁରୁ ଭାବରେ ଭକ୍ତି କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଆଉ ସେମାନଙ୍କର ସମ୍ବନ୍ଧ ଡରି ଏମିତି ନିବିଡ଼ ଭାବରେ ବନ୍ଧା ହୋଇ ସବୁଦିନ ପାଇଁ ରହିଥାଉ, ଯେ ମାଆର ଆଶୀର୍ବାଦ ଛୁଆମାନଙ୍କ ଉପରେ ଥାଉ, ଛୁଆମାନଙ୍କର ସେମିତି ଭକ୍ତି ବାପା ମାଆଙ୍କ ଉପରେ ଥାଉ। ପ୍ରତିଦିନ ତ ଗୁରୁମାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ଆଜି ଗୋଟେ ଯେହେତୁ ଖାସ୍ ଡେ ମାନେ ରହିଛି, ଆଗରୁ ପୂର୍ବରୁ ରହିଛି ଗୁରୁଙ୍କ ପୂଜା, ତେଣୁ ଏଇ ଦିନଟାକୁ ଦିନ ହିସାବରେ ହିଁ ପାଳନ କରିବା କଥା। ନିହାତି ଭାବରେ ଦେଖୁଥିଲେ, ତ ଆମେ ତାଙ୍କ ପିଲାଙ୍କଠୁ ପଚାରି ବୁଝିବା ଯେ ଆଜି ସେ ଗୁରୁ ଦିବସ କେଉଁଭଳି ଭାବରେ ପାଳୁଛନ୍ତି, ଆଉ ତାଙ୍କର ଖାସ କରିକି ସେ ନଥିଲେ, ସେ ଯାଇଥିଲେ ମାନେ ବାହାରକୁ ଆନ୍ଧ୍ରାକୁ ଯେଉଁଠିକି ବିଇଡ଼ି ଏକ୍ଜାମ୍ ଦେବା ପାଇଁ, ତାଙ୍କର ଏଇ ଯେଉଁ ଗୁରୁ ଦିବସର ଯେଉଁ ପାଳିଛନ୍ତି ନିଜ ମାଆଙ୍କ ପାଖରେ, କିଭଳି ଭାବରେ ତାଙ୍କର ଏଇ ସ୍ନେହ ଶ୍ରଦ୍ଧା ଆଉ ସେ ଆସିକି ଯେଉଁ ଏଇ ମୁମେଣ୍ଟରେ ପହଞ୍ଚନ୍ତି କେମିତି ରହିଛି ତାଙ୍କର ଜର୍ଣ୍ଣି? ତ ଆମ ସହିତ ଯୋଡ଼ି ହେଇଛନ୍ତି ତାଙ୍କର 2ଟି ଝିଅ, ତାଙ୍କଠୁ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଚ୍ଛା, ଆପଣଙ୍କ ମା କହିଲେ ଯେ ଆପଣ ନଥିଲେ, ଆଜି ଏତେ ବଡ଼ ଗୁରୁ ଦିବସରେ ଆସିକି ଆପଣ ପହଞ୍ଚିଲେ, କେଉଁଠିକି ଯାଇଥିଲେ ଆଉ କ'ଣ ପାଇଁ ଯାଇଥିଲେ? ଆମେ ଆନ୍ଧ୍ରପ୍ରଦେଶ ଯାଇଥିଲୁ, ଆମର ଥିଲା ବିଇଡ଼ି ଏକ୍ଜାମ୍,
आज रिटर्न कल सेपटे एबे सिचुएशन बहुत खराब आज्ञा आज्ञा आ आपनो सीट सेति के आसिया पे आपन किन लागला गुरु दिवस आसी पहुंच परिबे किने से आशा किन थिला या आशा त नथिला ट्रेन डिले ही जाइतला तापरे जेतु आसिले आसवा बुल बहुत मन रे बहुत खुशी लागतला कि आज जाओ हम आज जे के घरे पहुंच जिवु। अच्छा एत बड़ो गुरु दिवस आज मां को भी आपन पूजिले कौन कहिबे सारा संसार रे जति के भी लोक आपन को देखु छन कौन कहिबे से बाबू हमरो प्रथम गुरु होंगे प्रथम यहाँ प्रत्येक संतान धर्म होती आम आम जो वैषयिक गुरु जो मैंने अच्छा आम स्कूल कॉलेज जो भी आम कौन कर टीचर्स विशेष जनाऊे कि प्रथम आम जेहेतु आम होती आम संसार को आसवर मध्यम तासत आम मध्यम सब कथाटी शिखी था तेणु बापा माँ जेहेतु प्रथम गुरु हिसाब से सब बेले नमस्य नमस्य रे देखुले केते सुंदर बार्ता देले कारण बापा माँ होचंदी प्रथम गुरु जे कि आपन को से गोटे जगह अन्य जगह को आपन को लक्ष्य स्थल को पहुँचापे तो आम सहित आउ जन जोड़ी होती पचार नाटा और परिचयटा सस्मिता रानी जेना। अच्छा आपको ओडिशा भास्कर को स्वागत कौन कहे आज एत बड़ गुरु दिवस आप दी दी जन भूनी जाते आज मानने एग्जाम दवापी से भयानक अवस्था भी आप आसिक आज एत बड़ दिन में आज निज माँ पाखे पहुँचले कौन कह ये आशा नथिला कि आसिक पहुँचबू मनरे मानते जेहेतु सेठाकर सिचुएशन भल ना रोड ट्रेन रोड ब्लॉक हो जाए पानी रे थिला ये के तो आम डरू कि ट्रेन कैंसल होदी आम का न आसता तो आज पहुँची पार नथ फाइनाली ट्रेन आसला आज आम पहुँचीगलु से खुशी लगुच कि एत प्रोब्लेम को गति करें घर पहुँचलु आज जेहेतु गुरुदिवस तो गोटे छुआर तार प्रथम गुरु होती तार बापा माँ कारण से बापा माँ होती आमको पृथ्वी को आनी तो जहाँ भी किसी आम शिखुचे ठार् शिखुचे तो प्रथम गुरु ही सी तो टीचर्स डे आम सेलिब्रेट करे स्कूल कॉलेज रे टीचर्स मान को विशेष करुचे किंतु बापा माँ को भी प्रथम बापा माँ को विश करवा कथा से मानक गुरु भाव पूजा करवा कथा तापर आम टीचर्स को पूजा कै कि जहाँ कैसे चल कि जेहेतु सी आम प्रथम गुरु तो सब आज बोली आज नुह सबुदिन पूजा दरकार कारण आज गोटे दिन आम पूजा कर देतापर से इग्नोर करवा कि कथ न मैंने से तो ठीक नुहे ना तो सब दिन गुरु बोली पूजा करवा उचित। अच्छा निहाती भाव आप देखुले एक सुंदर बार्ता जदि बापा माँ न था आप संसार को आसी न था आदि संसार को आसी न था दुनिया विषय आप अवगत हो पार न था से जो कथा अच्छे गुरु ब्रह्मा गुरु विष्णु गुरु देव महेश्वर गुरु साक्षात परम ब्रह्म तस्मै श्री गुरवे नमः तो यही भाव जदि बापा माँ जदि ज्ञान आपन को पाखे को टिके भी आसे ना आपन बापा माँ संस्कार को लेकिन आगे बढ़ी पारे। पुरी रु शशांक शेखर महापात्र रिपोर्ट ओडिशा भास्कर।